ନିଶାମୁକ୍ତ ସମାଜ ଗଠନ କରିବା ପାଇଁ ଅହରହ ଚେଷ୍ଟା କରିଛନ୍ତି ଆପଣ, କିନ୍ତୁ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ଆଗାମୀ ଦିନରେ ଆସୁଛି ପଞ୍ଚାୟତ ନିର୍ବାଚନ, ଆପଣ ଜାଣିଥିବେ ନିର୍ବାଚନ ଯୋଉଠି ନିଶା ସେଇଠି, ଏ କଥାକୁ ଆପଣ କେମିତି ଦେଖନ୍ତି? ନାଇଁ, ସେଇ କଥାଟାକୁ ମୁଁ ଗ୍ରହଣ କରିପାରୁ ନାହିଁ। ବଦଳାଇବା ପାଇଁ ଚେଷ୍ଟା କରିଛନ୍ତି? ବଦଳାଇବା ପାଇଁ ବହୁତ ଚେଷ୍ଟା କରୁଛି ଆଜ୍ଞା, କିନ୍ତୁ କଥା ହେଉଛି ଏଇଟା ସରକାରଙ୍କର ନିଜର ମନଫୁଲି କଥା, ଆମେ ଯେତେ କହିଲେ ବି ହେବ ନାହିଁ। ଧରନ୍ତୁ ଗୋଟେ କଥା, ଗୋଟେ ସାଧାରଣ କଥା ଅଛି, ପୁଅ ଯଦି ଯୋଗ୍ୟ ହୁଏ ଧନ କାହିଁ ପାଇଁ ଶୁଣୁଛୁ, ଯଦି ଅଯୋଗ୍ୟ ହୁଏ ଧନ କାହିଁ ପାଇଁ ଶୁଣୁଛୁ। ଯଦି ଆମ ସମାଜର ପୁଅ ଝିଅମାନେ ମଦ୍ୟ ଖାଇ ରେପ୍, ମର୍ଡ଼ର୍, ବଳାତ୍କାର, ଗଣଧର୍ଷଣ ଏଇ କାର୍ଯ୍ୟ କରିବେ, କେବଳ ମଦ୍ୟ ହେଉଛି ତା ପାଇଁ ଦାୟୀ, କି ବ୍ରାଉନ୍ ସୁଗାର ଚରସ ଖାଇବେ, ତାହେଲେ ଆମେ ରେଭିନ୍ୟୁ ପାଇବା ବୋଲି ଆମର ଉତ୍ତରଦାୟୀମାନଙ୍କୁ ଅନ୍ଧକାର ଭିତରୁ ଠେଲି ଦେଉଛେ। ତେଣୁ ସେଥିପାଇଁ ହଉ, ଯଦି ଗୋଟେ ଜିନିଷ ଆରମ୍ଭ ହେଇଛି, ବିଷ ବି ଆମେ ଯୁଗ ଯୁଗ ଧରି ବିଷ ବି ସୃଷ୍ଟି ହେଇଛି, ଅମୃତ ବି ସୃଷ୍ଟି ହେଇଛି, ଯଦି ଆପଣ ନିଶାର ଗୋଟେ ରଖିବେ ତାହେଲେ ଗୋଟେ ସ୍ଥାନ କାଳ ପାତ୍ର ରହୁ, ଏବଂ ସେଥିପାଇଁ ଗୋଟେ କଟକଣା ରହୁ, ଦଣ୍ଡବିଧାନ ରହୁ। ଜଣେ ନିଶା ଖାଇ ରାସ୍ତାରେ ବୁଲିପାରିବନି, କି କାହାକୁ ହିକାମି, ଏଇସବୁ ଜିନିଷ ଗୁଡ଼ାକ ଟିକେ କୋହଳ ହେଇଗଲେ ସମାଜ ତ ଭୁଶୁଡ଼ି ପଡ଼ୁଛି। କାହାକୁ ଆପଣ ନେଇକିରି ଆପଣ ସମାଜ ଗଢ଼ିବେ? ଯେଉଁ ସମାଜ ଗଠନ କରିବାର ଆହ୍ୱାନ ଭାରତ ସରକାର ହୁଅନ୍ତୁ, ଓଡ଼ିଶା ସରକାର ହୁଅନ୍ତୁ ଦେଉଛନ୍ତି, କାହାକୁ ନେଇ ଗଢ଼ିବେ? ଯେଉଁମାନଙ୍କୁ ନେଇ ଗଢ଼ିବେ, ଆମର ଭଦ୍ର ପୁଅ ଝିଅମାନେ ତ ଆଜି ଅଭଦ୍ର ହେଇଯାଉଛନ୍ତି, ମଦ୍ୟ ଖାଇକିରି ଅଳ୍ପାୟୁଷ ହେଇଯାଉଛନ୍ତି। ଆମେ ନିବେଦନ କରୁଛୁ ଏହାକୁ ପୁନର୍ବିଚାର କର। ଭବିଷ୍ୟତ ଦିନମାନଙ୍କରେ ସମାଜରେ କ'ଣ ପରିବର୍ତ୍ତନ ଆପଣ ଦେଖିବାକୁ ଚାହାନ୍ତି, ଯାହା ଆପଣଙ୍କର ଦୃଢ଼ ଇଚ୍ଛା ଅଛି? ଆମ ଜୀବନର ସ୍ୱପ୍ନ ମଧ୍ୟ ମୁଁ କହିସାରିଲିଣି, ବିଶ୍ୱ ଧ୍ୱଂସାସ୍ତ୍ର ବିମୁକ୍ତ ହଉ, ଲୋକେ ବାଡ଼ି ବଗିଚାରେ ଗଛ ଲଗାନ୍ତୁ, ପ୍ରାକୃତିକ ଜଙ୍ଗଲର ସୁରକ୍ଷା ହଉ, ପରିବାର ଗଠନ କରନ୍ତୁ, ନିଶା ମାଦକ କୁ ତ୍ୟାଗ କରନ୍ତୁ, ଏବଂ ଧର୍ମାନ୍ଧତା କୁସଂସ୍କାର ବିରୁଦ୍ଧରେ ସମସ୍ତେ ସଂଗ୍ରାମ କରନ୍ତୁ, ମାଆମାନଙ୍କୁ ସମ୍ମାନ ଦିଆଯାଉ, ମାତୃ ଜାତିକି ସମ୍ମାନ ଦିଆଯାଉ, ଆଉ ମାଆମାନେ ମଧ୍ୟ ସ୍ୱାଧୀନ ହୁଅନ୍ତୁ କିନ୍ତୁ ସ୍ୱେଚ୍ଛାଚାରିଣୀ ହୁଅନ୍ତୁ ନାହିଁ, ପୁରୁଷମାନେ ସ୍ୱାଧୀନ ହୁଅନ୍ତୁ କିନ୍ତୁ ସ୍ୱେଚ୍ଛାଚାରିତା ଅବଲମ୍ବନ କରନ୍ତୁ। ଏମିତି ଗୋଟେ ପୃଥିବୀ, ଏମିତି ଗୋଟେ ରାଜ୍ୟ, ଏମିତି ଗୋଟେ ଦେଶ ଦେଖିବାକୁ ମୁଁ ଚାହୁଁଛି।